ନମସ୍କାର, ଝାନ୍ସି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବି ବ୍ରହ୍ମପୁର ସ୍ପେଶାଲ ଚାରୁ। ବ୍ରହ୍ମପୁର ଆଚାର ଆଉ ପାମ୍ପଡ଼ ପାଇଁ ଯେମିତି ଫେମସ୍, ଚାରୁ ପାଇଁ ମଧ୍ୟ ସେହିପରି ଫେମସ୍। ଏହାକୁ ବନେଇବା ଅତି ସହଜ ଆଉ ଏହାକୁ ଖାଇବା ମଧ୍ୟ ସେତିକି ସୁଆଦିଆ। ଏହାକୁ ଖାଇଲେ ବହୁତ ଫାଇଦା ମଧ୍ୟ ହୋଇଥାଏ। ଏହାର ଫାଇଦା ମୁଁ ଆଗକୁ କହିବି, ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚାରୁ ବନେଇବା ପାଇଁ ବେଶୀ କିଛି ସାମଗ୍ରୀ ଆବଶ୍ୟକତା ନାହିଁ। ଏହି ଚାରୁର ମୁଖ୍ୟ ସାମଗ୍ରୀ ହେଲା ଆମ୍ବୁଲ। ମୁଁ 2 ଗ୍ଲାସ୍ ଚାରୁ ବନେଇବି, ସେଥିପାଇଁ ମୁଁ 5 ଖଣ୍ଡ ଆମ୍ବୁଲ ନେଇଛି। ଏହା ଛୋଟ ଛୋଟ ଅଛି। 7-8 କଲି ରସୁଣକୁ ଏମିତି ଛେଚି ଦେଇକି ନେଇଛି। ଖଣ୍ଡେ ଅଦାକୁ ଛେଚିକି ନେଇଛି। ଭେର୍ସୁଙ୍ଗା ପତ୍ର କିଛି ନେଇଛି। ଶୁଖିଲା ଲଙ୍କା 3ଟା ନେଇଛି। ହିଙ୍ଗ ଅଳ୍ପ ଟିକେ ନେଇଛି। ପଞ୍ଚଫୁଟଣ 1 ଚାମଚ ନେଇଛି। ହଳଦୀ ଅଳ୍ପ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏସବୁକୁ ନେଇ ଆଜିର ସ୍ପେଶିଆଲ ରେସିପିକୁ ବନେଇବା ଆରମ୍ଭ କରିବା। ପ୍ରଥମେ କଡ଼େଇରେ 2.5 ଗ୍ଲାସ୍ ପାଣି ଦେବା। ଆପଣମାନେ ଯେତିକି ଚାରୁ ବନେଇବେ ସେହି ଅନୁସାରେ ପାଣି ନେବେ। ଏବେ ହଳଦୀକୁ ଦେଇଦେବା। ଆମ୍ବୁଲରେ ଲୁଣ ପଡ଼ିଛି, ତେଣୁ ଦେଖିକି ଲୁଣ ଦେବା। ଏବେ ଆମ୍ବୁଲକୁ ଦେଇଦେବା। ଆପଣମାନେ ଯଦି ବେଶୀ ଚାରୁ ବନେଇବାକୁ ଚାହାନ୍ତି ତେବେ ଆଉ ଖଣ୍ଡେ କିମ୍ବା 2 ଖଣ୍ଡ ଆମ୍ବୁଲ ନେଇପାରିବେ, କିନ୍ତୁ ଏହି ଚାରୁଟା ବେଶୀ ଖଟା ବନିନଥାଏ, ତେଣୁ ଦେଖିକି ଆମ୍ବୁଲ ନେବେ। ଏବେ ଏହାକୁ ଢାଙ୍କିକି ଫୁଟିବାକୁ ଛାଡ଼ିଦେବା। ଏଠାରେ ଫୁଟିବାର 3 ମିନିଟ୍ ହୋଇଗଲାଣି। ଆ ଭିତରେ ଛେଚିକି ରଖିଥିବା ଅଦାକୁ ଦେଇଦେବା। ଏହାଦ୍ୱାରା ଚାରୁଟା ବହୁତ ଭଲ ଟେଷ୍ଟ ଆସିବ। ଏହାକୁ ପୁଣି ଢାଙ୍କିକି ଲୋ ଫ୍ଲେମ୍ରେ 5-6 ମିନିଟ୍ ଫୁଟିବାକୁ ଦେବା, ଯାହାଦ୍ୱାରା ଆମ୍ବୁଲର ଫ୍ଲେଭର ଆସିବନି। ଦେଖନ୍ତୁ ଏଠି ଆମର ଚାରୁଟା ବନିଗଲାଣି। ଏବେ ଆମେ ଆ ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଚାରୁର ମେନ୍ ହେଲା ଛୁଙ୍କ। ଏଇ ଛୁଙ୍କଟା ସ୍ପେଶିଆଲ ହେବା ଦରକାର। ଏହାର ଫ୍ଲେଭର ଦ୍ୱାରା ଚାରୁର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କଡ଼େଇରେ 2 ଚାମଚ ଅଏଲ୍ ଦେବା। ଏବେ ରଖିଥିବା ଲଙ୍କାକୁ ଦେବା, ପଞ୍ଚଫୁଟଣକୁ ଦେଇଦେବା, ହିଙ୍ଗକୁ ଦେବା, ଭେର୍ସୁଙ୍ଗା ପତ୍ରକୁ ଦେଇଦେବା। ଏବେ ଆମେ ଛେଚିକି ରଖିଥିବା ରସୁଣକୁ ଦେଇଦେବା। ଏହାକୁ ଭାଜି ନେବା। ଆପଣମାନେ ରସୁଣକୁ ଏବଂ ହେଙ୍ଗୁକୁ ନିଶ୍ଚିତ ଭାବରେ ଦେବେ, ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଯଦି ଆପଣମାନେ ରସୁଣ ନ ଖାଆନ୍ତି ତେବେ ସ୍କିପ୍ କରିପାରିବେ। ଏହି ଚାରୁର ଅନେକ ଫାଇଦା ଅଛି। ଯଦି ଆପଣମାନଙ୍କ ପାଟିକୁ ଅରୁଚି ଲାଗିଥାଏ ତେବେ ଏହାକୁ ବନେଇ ଖାଆନ୍ତୁ, ଅରୁଚି ଛାଡ଼ିଯିବ। ଜ୍ୱର କି ଥଣ୍ଡା ହୋଇଥିଲେ ଅଳ୍ପ ଅଳ୍ପ କରି ଦିନରେ 2-3 ଥର ପିଇପାରିବେ। ଏହାକୁ ପିଇଲେ ଦେହର ପୀଡ଼ା ଏବଂ ବ୍ୟଥା ମଧ୍ୟ କମ୍ ହୋଇଯାଇଥାଏ। ଏହାକୁ ଭାତ ସହ ମଧ୍ୟ ଖାଇପାରିବେ। ଏଠି ଦେଖନ୍ତୁ ଆମର ଫୁଟଣଟା ବନିଗଲାଣି। ଆ ଭିତରେ ଆମେ ଚାରୁକୁ ଢାଳିଦେବା। ଏହାକୁ 2-3 ମିନିଟ୍ ଢାଙ୍କିକି ଫୁଟିବାକୁ ଦେବା। ଏଠି ଆମର ବ୍ରହ୍ମପୁର ସ୍ପେଶିଆଲ ଚାରୁଟି ରେଡି ହୋଇଗଲା। ଏହାକୁ ଆମେ ସର୍ଭ କରିବା। ଦେଖନ୍ତୁ ଏହା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ବାସ୍ନାରେ ତ ସବୁଆଡ଼େ ମହକି ଯାଉଛି। ଆପଣମାନେ ଏହାକୁ ନିଶ୍ଚିତ ଭାବେ ଘରେ ବନାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ମୋର ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହ। ଥ୍ୟାଙ୍କସ୍ ଫର୍ ୱାଚିଙ୍ଗ।